ରାକ୍ଷୀର ଅନେକ ଅନେକ ଶୁଭକାମନା ସମସ୍ତଙ୍କୁ ମୋ ତରଫରୁ। ମୁଁ ଉର୍ବଶୀ ଦାସପତି, ମୋର କବିତାର ଶୀର୍ଷକ ରାକ୍ଷୀ। ରାକ୍ଷୀ ନୁହଁ ସୁତାଖୀ ଅଟିଏ ଅବା ସୌଖୀନ ଉପହାର, ରାକ୍ଷୀ ଏକ ଭାବ ବନ୍ଧନର ସାକ୍ଷୀ ସ୍ନେହ ପ୍ରେମ ସମ୍ପର୍କର, ହିନ୍ଦୁ ପରବ ଏ ସଭିଙ୍କ ଗରବ ଜଗା ବଳିଆଙ୍କ ହାତେ, ସୁଭଦ୍ରା ବାନ୍ଧନ୍ତି ଶରଧାରେ ରାକ୍ଷୀ ସର୍ବନୀତି କାନ୍ତି ସାଥେ। ରାକ୍ଷୀର ଚଳନ ଇତିହାସ ଆଉ ପୁରାଣ କାଳରୁ ଅଛି, ଏବେ ଟିକେ ଯାହା ଆଧୁନିକତାର ବହଳ ଲାଗିଯାଇଛି। ବଳି ଦ୍ୱାରେ ପ୍ରଭୁ ଦ୍ୱାରପାଳ ଥିଲେ ତାଙ୍କରି ମୁକତି ପାଇଁ, ବଳି ରାଜା ହାତେ ରାକ୍ଷୀ ବାନ୍ଧି ଲକ୍ଷ୍ମୀ କରିଥିଲେ ତାଙ୍କୁ ଭାଇ। କୃଷ୍ଣଙ୍କ ଅଙ୍ଗୁଳି କଟିବାରୁ କୃଷ୍ଣା କାନି ଚିରି ବାନ୍ଧିଥିଲେ, ତାର ପ୍ରତିଦାନେ କୁରୁ ସଭା ସ୍ଥଳେ କୋଟି ବସ୍ତ୍ର ଯାଚି ଦେଲେ। ମେବାରର ରାଣୀ ସ୍ୱରାଜ୍ୟ ରକ୍ଷଣେ ଦିଲ୍ଲୀ ସୁଲତାନ ପାସେ, ଭାଇ ସମ୍ବୋଧନେ ରାକ୍ଷୀ ପଠାଇଲେ ସୈନ୍ୟ ସହାୟତା ଆସେ। ସବୁର ମୂଳରେ ଭାଇ ଭଉଣୀର ସମ୍ପର୍କକୁ ଉଚ୍ଚ କରି, ଭାଇ ହାତେ ରାକ୍ଷୀ ବାନ୍ଧଇ ଭଉଣୀ ଅନ୍ତରେ ଶରଧା ଭରି, ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଭାଇଟି ବନ୍ଧାଏ ରାକ୍ଷୀ। ଭାଇ ଭଉଣୀର ସ୍ନେହ ବନ୍ଧନର ରାକ୍ଷୀ ପାଲଟଇ ସାକ୍ଷୀ, ଏଣୁ ମୋ ଦେଶର କୋଟି କୋଟି ସୈନିକ କୃଷକ ଭାଇଙ୍କ ହାତେ, ଏଇଠାରୁ ରାକ୍ଷୀ ବାନ୍ଧି ଦେଉଅଛି ମୋ ଦେଶବାସୀଙ୍କ ହିତେ, ଏଇଠାରୁ ରାକ୍ଷୀ ବାନ୍ଧି ଦେଉଅଛି ମୋ ଦେଶବାସୀଙ୍କ ହିତେ। ନମସ୍କାର।